ଆପଣମାନେ ଜାଣିଛନ୍ତି, ରାଣୀ ଇରାବତୀ ପାଟ ମହାଦେଇ ଯଦି କେବେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଶ୍ରୀମନ୍ଦିର ଭିତରକୁ ଯିବେ, ତାହେଲେ ମନ୍ଦିର ଭିତରେ କୌଣସି ପଣ୍ଡା, ପଡ଼ିଆରୀ, ଦଇତାପତି, ସେବାୟତ ଏବଂ ଭକ୍ତ କେହି ଜଣେ ବି ଶ୍ରୀମନ୍ଦିର ଭିତରେ ରହିପାରିବେ ନାହିଁ। କେବଳ ରାଣୀଙ୍କ ସାଙ୍ଗରେ ଜଣେ ଯିବେ, ଯିଏ ହେଉଛନ୍ତି ଗଜପତି ମହାରାଜାଙ୍କର ରିପ୍ରେଜେଣ୍ଟେଟିଭ। ତାଙ୍କ ନାଁ ହେଉଛି ମୁଦିରସ୍ତ, ଯାହାଙ୍କର ବୟସ 12 ବର୍ଷରୁ କମ୍। ଏବଂ ଗଜପତି ମହାରାଜା ନଥିଲା ବେଳେ ମୁଦିରସ୍ତ ସମସ୍ତ କାର୍ଯ୍ୟ କରନ୍ତି ଗଜପତି ମହାରାଜାଙ୍କର। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ମହାରାଣୀ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ, ଯେହେତୁ ଆମ ଗଜପତି ହେଉଛନ୍ତି ଚଳନ୍ତି ବିଷ୍ଣୁ ଠାକୁର ରାଜା, ସେତିକି ବେଳେ ବଡ ଠାକୁର ବଳଭଦ୍ରଙ୍କ ଶ୍ରୀମୁଖ ଆଗରେ ଗୋଟେ ଛୋଟ ପାଟ କପଡ଼ାଟେ ଆଢୁଆଳ କରାଯାଏ। କାରଣ ଆମ ବଡ ଠାକୁର ବଳଭଦ୍ର ହେଉଛନ୍ତି ଦେଢଶୁର। ଯେହେତୁ ଆମ ଗଜପତି ଠାକୁର ରାଜା ହେଉଛନ୍ତି ଦିବ୍ୟ ସିଂହ ଦେବ, ସେଥିପାଇଁ ରାଣୀ ମା କେବଳ ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଦେବୀ ସୁଭଦ୍ରାଙ୍କୁ ଦର୍ଶନ କରିପାରିବେ, ବଡ ଠାକୁର ବଳଭଦ୍ରଙ୍କୁ ଦର୍ଶନ କରିପାରିବେ ନାହିଁ। କାରଣ ଆମ ଓଡ଼ିଆ ଜାତିରେ ଗୋଟେ ଧର୍ମ ଅଛି, ଯାହାକୁ କୁହନ୍ତି ଭାଇ ବୋହୂ ଦେଢ଼ଶୁର ମୁହଁ ଚାହିଁପାରିବେ ନାହିଁ। ସେଥିପାଇଁ ବଡ ଠାକୁର ବଳଭଦ୍ରଙ୍କ ଶ୍ରୀମୁଖ ଆଗରେ ଗୋଟେ ଛୋଟ ପାଟ କପଡ଼ାଟେ ଆଢୁଆଳ କରାଯାଏ। ତାପରେ ଯାଇକି ଆମ ରାଣୀ ମା ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ଏବଂ ଦେବୀ ସୁଭଦ୍ରାଙ୍କୁ ଦର୍ଶନ କରିପାରିବେ। ଏଇ ହେଉଛି ଆମ ମହାପ୍ରଭୁଙ୍କର ବିଚିତ୍ର